ଆମ ଗାଁ ଗୋଟେ ମାଙ୍କଡ଼ ଆସିଛି ତା ଛୁଆ ତା ସାଙ୍ଗରେ ଅଛି। ଦାଦା ଆଇଲା ଆଡ଼େ ନା ରଖିଲେ ହବ ତାକୁ ବା ମାଙ୍କଡା ବହି ଦେଖ ପଳେଇଲା ତ ମୁଁ ଚୁଟି କାଟିବାକୁ ଆସିଥିଲି ଇଏ ଆସି ବସିକି ମୁଣ୍ଡ କୁଣ୍ଡଉଛି ଦେଖ ଦେଖିଲେ କଣ ହବ ଭଲ ଭଲ ଚୁଟି ଆଉ ଏବେ ଆମେ ଆସିଛୁ ସେଲୁନ को चुटी काटिया ଏବେ କୁମାର ବିଶ୍ୱଜିତ ବସିଛନ୍ତି ଚୁଟି କାଟିବେ ଆଉ ଆମର ସେଲୁନ ଭାଇ ଯେମିତି ଘରକୁ ଖାଇବାକୁ ଆଉ ସେଠି ଆମର ଭାଇ ପରିବା ବିକା ହଉଛି ଆଉ ସେଠି ମୁହଁ ଦେଖୁଛନ୍ତି ଅଇନାରେ ଏଠି ଏବେ ଚୁଟି କଟା ହବ ଆଉ ଆମେ ଦେଖିବା କେମିତି ଚୁଟି କଟା ହଉଛି ଜେଲ କାଇଁ ମୁଁ ମାରିବି ଜେଲଟା ହଉଛି ଏଇଟା ତ ପେଟ୍ରୋଲ ଗାଡି ଚଲେଇଲି ଉଡି ଯାଉଛନ୍ତି ଜଗନ ଆମ ସାଙ୍ଗେ ପଡୁଥିଲା ହେଲା ମୋବାଇଲ ଦେଖାଉଛି ଏଟା ପୁରା ବଙ୍କା ମୁଁ ଖାଇକି ଅଷ୍ଟମ ଖାଅ ନା କେତେବେଳେ କେମିତି ଏଠି ନା ଓ ସେତିକି ଥାଉ ପୁରା ହିରୋ ବନିଗଲ ମୁଣ୍ଡେ ଦବା ଟିକେ ସାଇଜ ହେଇଗଲା ଆଉ ନା କଣ ଭିଡ଼ିଓ ଇନଷ୍ଟାରେ ଛଡ଼ାବ ନମ୍ବର ପଡ଼ିବ ସିପନ ନମ୍ବର ଆମର ଆଉ 3 ଦିନ ପରେ 15-16 ଇଏ ତାର ଭେବଳ ହେଲା ଯିବ କାଟୁ ଜଗେ ଫଗେ ହଉଛି ନ 2-4 ଦିନ ଥବ କଟା ହବ ଠିକ ଜାଣିପାରୁନି ଆଉ ଏବେ କାଟିଦେଲା ପୁଣି ସେତେବେଳକୁ ଧଳା ହେଇଯିବ ବବୁ ଭଳିଆ କଟ କାଟୁନୁ ଭି କଟ ଘୋରି ଦଉଛି ପୁରା ହେଲେ ଆମ ଗାଁର ହନୁମାନ ଯଜ୍ଞର କିଛି ସୂଚନା ଇଏ ଆମର ଆସି ମାନେ ହିମାଂଶୁ ଭାଇ ପହଞ୍ଚି ଯାଇଛନ୍ତି ତାଙ୍କ ଆସୁଛୁ ଯେହେତୁ ଆମେ ମୋ ମା ଯାଇଥିଲେ ଆଖି ଅପରେସନ ହେବା ପାଇଁ ଆସୁଛନ୍ତି ଗାଡ଼ି ଆସିଛି ଆମେ ଆସୁଛନ୍ତି ତାଙ୍କୁ ନେବାକୁ ଇଏ ତାଙ୍କ ବାପାଙ୍କୁ ନେବାକୁ ଆସିଛନ୍ତି ଇଏ ହେଲେ ଆମ ଗାଁ ହନୁମାନ ଏଠି କୁକୁର ଛୁଆ ରାସ୍ତାରେ ସେମିତି ଗାଡ଼ି ଫାଡ଼ି ଚଢ଼ିଯିବ ଆମ ଭାଇ ତାକୁ ସାଇଡ୍ କରିଦେବେ ସାଇଡ୍ କରିଦେ ଓହ କି କଷ୍ଟ ତମ କଥା ତ ସେ ଶୁଣୁନାହାନ୍ତି ସେ ଖାଲି ଆଡ଼କୁ ପଳେଇ ଯାଉଛନ୍ତି ଏଇ ଗୋଟେ ଜାଗାରେ ଆରାମସେ ଶୋଇଲା ସେ ଶୋଇଲା ଏଠି ଏବେ ଆସି ପହଞ୍ଚି ଯାଇଛନ୍ତି ଆମର ମା ହେରିକା